ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ଚାଲିଛି ନବୀନ ସରକାରଙ୍କ ଶାସନ। ଏହି ଶାସନ କାଳ ଭିତରେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି ବୋଲି ପ୍ରକାଶ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହି ଯୋଜନା ଗୁଡ଼ିକ ସାଧାରଣ ସ୍ତରରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ କେତେ ଫଳପ୍ରଦ ହେଉଛି ଆମେ ତୃଣମୂଳ ସ୍ତରରେ ଆପଣମାନଙ୍କୁ କିଛି ଦିନ ତଳେ ଏହାର ନଗ୍ନ ଚିତ୍ର ଦେଖାଇଥିଲୁ। ଆମ ପାଖରେ ସେହି ଝିଅ ଅଛନ୍ତି ଯିଏକି ଅଭିଯୋଗ ଆଣିଥିଲେ ଏବଂ ଏ କେମିତି ଅଞ୍ଚଳର ହୋଇଛି ବିକାଶ, କେବଳ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି ଏବଂ ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚିନି। ମୁଁ ପ୍ରଥମେ ସେଇ ସୁମିତ୍ରାଙ୍କୁ ମୁଁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ସୁମିତ୍ରା, ତୁମକୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, କ'ଣ କହିବି? ଧନ୍ୟବାଦ ଆଜ୍ଞା। ନାଁ ହେଉଛି ମୋ ସୁମିତ୍ରା। ଏଇ ଯେଉଁ ଅଭିଯୋଗଟା ଆମେ କରାଇଥିଲୁ, ଯାଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ ଏଇ ମିଡ଼ିଆ ମାଧ୍ୟମରେ। ସେମାନେ ଆସିକି ଆମ ଯେଉଁ ଆମ ଗାଁର ବିକାଶର ଲଗ୍ନଚିତ୍ର ଦେଖାଇଲେ, ସେ ବିକାଶର ଲଗ୍ନଚିତ୍ର ଦେଖିକି ଯେଉଁ ନ୍ୟୁଜ୍ ପ୍ରସାରଣ ହେଲା, ସନ୍ଧ୍ୟାବେଳେ ବୋଧ ହୁଏ ପ୍ରସାରଣ ହେଲା, ସନ୍ଧ୍ୟାବେଳେ ଦେଖିକି ଯାଉ ସକାଳକୁ ଯେତିକି ଆମର ସବୁ ପ୍ରଶାସନ ଡେଭଲପମେଣ୍ଟର ଯେଉଁ ସରକାରମାନେ ଅଫିସର ସରକାରର ଅଫିସରମାନେ ଆସି ଆମ ଗାଁରେ ପହଞ୍ଚିଛନ୍ତି ଆମେ ଏତିକିରେ ଖୁସି ନୁହେଁ ଆଜ୍ଞା। ପହଞ୍ଚିଛନ୍ତି ତାମାନେ କାମଟା ହେଇଯିବ, ଆମେ ଏ ଜିନିଷରେ ଖୁସି ନୁହେଁ। କାମଟା ହେଇଯିବ ନୁହେଁ, କାମଟା ହେଇଗଲା ପରେ ଆମେ ଖୁସି ହେବୁ ଆଜ୍ଞା। ଆପଣମାନେ ତ ଦେଖୁଥିଲେ ଯେଉଁଭଳି ଭାବରେ ଯେତେବେଳେ ନ୍ୟୁଜ୍ ଖବର ପ୍ରସାରଣ ହେଲା, ତାପରେ ପ୍ରଶାସନର ନିଦ ଭାଙ୍ଗିଲା ଏବଂ ପ୍ରଶାସନ ଆସି ଏଠି ଗାଁରେ ପହଞ୍ଚିଲା ଏବଂ ବର୍ତ୍ତମାନ ପ୍ରଥମେ ଟ୍ୟୁବୱେଲ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ବର୍ତ୍ତମାନ ସୁମିତ୍ରାଙ୍କୁ ପ୍ରଶ୍ନ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଏବଂ ଏଠି କ'ଣ ଆପଣ କେତେ ବିକାଶ ହେଇଛି ବୋଲି ଭାବୁଛନ୍ତି? ଆଜ୍ଞା, କେତେ ବର୍ଷ ହେଲା ରହିଲେଣି ଯେଉଁ ଆପଣ କହୁଛନ୍ତି, ଆମ ଜେଜେବାପା ଅମଳରୁ ରହିଆସିଛନ୍ତି, ଆମେ ତ ଜନ୍ମରୁ ଏଇଠି ଜନ୍ମ ହେଇଛୁ। ବିକାଶର କାର୍ଯ୍ୟ ଯେଉଁ କହିଲେ, ଆମେ ତ ଜନ୍ମ ହେବା ବେଳେ ଯାହା ଥିଲା ବର୍ତ୍ତମାନ ବି ସେଇଆ ହେଇଛି, ବିକାଶ କିଛି ନାହିଁ ଆଜ୍ଞା। ଯେଉଁ ସରକାର କହୁଛନ୍ତି ବିଭିନ୍ନ ଗ୍ରାମାଞ୍ଚଳର ବିକାଶ ହେଉଛି, ତୁମେ ଘରେ କେତେ ଲୋକ ରହୁଛ ଏବଂ କେମିତି ଚଳୁଛ? ଆଜ୍ଞା, ଆମେ ଘରେ 3 ଜଣ ରହୁଛୁ, ଆମ ପରିବାରରେ ଆମେ 3 ଜଣ ରହୁଛୁ। ସରକାର ଯେଉଁ କହୁଛନ୍ତି ଗ୍ରାମାଞ୍ଚଳର କିଛି ଉନ୍ନତି ହେଉଛି, କିଛି ବିକାଶ ହେଉଛି, ଆଜ୍ଞା ବିକାଶ କ'ଣ ହେଉଛି ତ ଆମେ ତ ମୁଁ ତ ଜନ୍ମରୁ ଦେଖୁଛି ଏଇ ବିକାଶ, ପୁଣି ଆଉ କ'ଣ କହିବି ଆପଣଙ୍କୁ କୁହନ୍ତୁ। ଆପଣଙ୍କର ଏ ଗାଁରେ ପାଖାପାଖି କେତେ ଲୋକ ରୁହନ୍ତି ଏବଂ କେଉଁ କେଉଁ ଯୋଜନା ଏ ଗାଁରେ ପହଞ୍ଚିଛି? ଆଜ୍ଞା, ଆମେ ଗାଁରେ ପାଖାପାଖି ଆମେ ରହୁଛୁ 56-60 ପରିବାର, 250 ଲୋକ ଉର୍ଦ୍ଧ୍ୱରୁ ଆମେ ଏ ଗାଁରେ ବସବାସ କରୁଛୁ। ଆଉ ଯେଉଁ କହିଲେ କି ଗାଁର କ'ଣ ଗୋଟେ କହିଲେ ଆପଣ, ଗାଁରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ପହଞ୍ଚି, ଅଙ୍ଗନବାଡ଼ି, ରାସ୍ତା, ଏସବୁ କେମିତି କ'ଣ ଅଛି, ପାଣି ସମସ୍ୟା? ରାସ୍ତାର ସମସ୍ୟା ତ ଆପଣଙ୍କୁ କ'ଣ କହିବେ କି, ଆପଣମାନେ ତ ଆସିଥିବେ ଦେଖିଥିବେ ସେ ଯେଉଁ ଗୋଡ଼ିମାଟି ରାସ୍ତାରେ ଆପଣ ଚାଲିକି ଆସୁଛନ୍ତି। ଆଉ ଅଙ୍ଗନବାଡ଼ି ଯେଉଁ କହୁଛନ୍ତି, ଏଠି ଆଜ୍ଞା ଛୋଟ ପିଲାମାନେ ଆମର 2 କିଲୋମିଟର ଦୂରକୁ ଯିବେ ପାଠ ପଢ଼ିବାକୁ ଅଙ୍ଗନବାଡ଼ି, ଆଜ୍ଞା ଆମ ଗାଁର ଅଙ୍ଗନବାଡ଼ିଟିଏ ନାହିଁ। ପାଣି ସମସ୍ୟା ଯେଉଁ କହିଲେ, 2ଟା ଟ୍ୟୁବୱେଲ୍ ଅଛି ସତ, କିନ୍ତୁ ଗୋଟିଏ ଟ୍ୟୁବୱେଲ୍ରେ ଆମେ ସବୁ ପରିବାର ଆମେ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛୁ। ଆଉ ଗୋଟେ ଟ୍ୟୁବୱେଲ୍ ହେଉଛି ପାଣି ପିଇବା ଉପଯୋଗୀ ନୁହେଁ ସାର୍। ଆଉ ଆପଣମାନଙ୍କ ପାଖରେ ଏଠି ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, କିଛି ତ ନାହିଁ, କିନ୍ତୁ ଆପଣମାନଙ୍କ ପାଖରେ ଯେଉଁ ମୋ ଆବାସ ଫର୍ଣ୍ଣିରେ ଆପଣଙ୍କ ଘର ଭାଙ୍ଗଲା, ତାପରେ ଘର ମିଳିଛି କି ନାହିଁ, ଆପଣଙ୍କର ଜମି ପଟ୍ଟା ଅଛି କି ନାହିଁ? ନାହିଁ ଆଜ୍ଞା, ଯେଉଁ କହିଲେ ଫର୍ଣ୍ଣିଗ୍ରସ୍ତ ମୁଁ, ମୋ ପରିବାର ନୁହେଁ, ମୋ ପରିବାର ଭଳିଆ ଏମିତି ଅନେକ ପରିବାର ଅଛି ଆମ ଗାଁରେ, ଯାହାକି ଫର୍ଣ୍ଣିରେ ଆମେ ଖଣ୍ଡେ ପାଲଟିଏ ବି ପାଇଲୁନି ଆଜ୍ଞା। ମାନେ ଆମକୁ ଏମିତି ଲାଗିଲା କି ସରକାର, ମୋ ସରକାର ଯେଉଁ କହିଲେ ଆପଣ, ମୋ ସରକାରର ମୋ ପରିବାର ଭିତରେ ବୋଧହୁଏ ଆମେ ସରକାର ପରିବାର ନଥିଲୁ, ଆମେ ସେ ମୋ ପରିବାର ଲିଷ୍ଟରେ ବୋଧହୁଏ ଆମେ ନଥିଲୁ, ସେଥିପାଇଁ ଆମେ ମୋ ଫନିରେ ତ ଆମେ କିଛି ପାଇଲୁନି, ପାଲଟିଏ ପାଇଲୁନି ଆଜ୍ଞା। ଘର କଥା କ'ଣ କହିବୁ ଆଜ୍ଞା, ଏଇ ଗାଁରେ 8 ଥରକୁ ଆପଣମାନେ ଭୋଟ ଦେଇଥିବେ, କାହାକୁ ଭୋଟ ଦେଇଥିଲେ ଏବଂ କେଉଁ ନେତା ଆସିଥିଲେ ଏବଂ କ'ଣ ଆପଣମାନଙ୍କ ପାଖକୁ ଆସନ୍ତି କି ନାହିଁ ଏବଂ ଆପଣଙ୍କୁ କେତେ ଭୋଟ ମାଗନ୍ତି? ଏଇ ଯେଉଁ ଭୋଟ କଥା ଆପଣ କହୁଛନ୍ତି, ଭୋଟ ସମୟରେ ଆଜ୍ଞା ମାଳମାଳ ନେତା ଆସନ୍ତି, ଜଗି ରଖିକି ପଡ଼ିଯିବେ, ଆମଠୁ ଭୋଟ ନେଇଯିବେ, ଭୋଟ ଉପରେ ଆଉ ଦେଖା ଦର୍ଶନ ନାହିଁ ଆଜ୍ଞା। ଗତ ଇଲେକ୍ସନରେ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଭୋଟ ନେଲା ବେଳେ? ଆଜ୍ଞା, ପ୍ରତିଶ୍ରୁତି ତ ଦେଇଥିଲେ, ରାସ୍ତା କାମ କରିଦେବେ ପ୍ରତିଶ୍ରୁତି ଦେଇଥିଲେ, ଅଙ୍ଗନବାଡ଼ିଟିଏ ଆମ ଗାଁରେ ନାହିଁ ଅଙ୍ଗନବାଡ଼ିଟିଏ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ନଳକୂପ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଆଜ୍ଞା ପ୍ରତାରଣ ଭିତରେ ଅଟକି ଯାଇଛି, କୌଣସି ପ୍ରତିଶ୍ରୁତି ଆମ ଗାଁରେ ପୂରଣ ହେଇନି। ତ ଏଥରକ ପୁଣି ଇଲେକ୍ସନ୍ ହେବ, ନେତା ଆସିବେ, ଆପଣମାନେ କ'ଣ କରିବେ? ବର୍ତ୍ତମାନ ପୁଣି ଥରେ ଯେଉଁ ଇଲେକ୍ସନ୍ ହେବ, ନେତା ଆସିବ,
ଆମେ ଏ ବର୍ଷ ଆଗେ ଭୋଟ୍ ଦେବୁନି। ଆମ ଗାଁରେ ଆଗେ ସବୁ ଜିନିଷ ପୂରଣ ହେଇଯାଉ। ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ସବୁ ପ୍ରତିଶ୍ରୁତିର ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଯେମିତି କାର୍ଯ୍ୟରେ ଲାଗୁ, କାର୍ଯ୍ୟରେ ଲାଗି ସେ କାର୍ଯ୍ୟ ଯେମିତି ସଫଳ ହଉ, ତାପରେ ଆମେ ଭୋଟ୍ କଥା ଚିନ୍ତା କରିବୁ ଆଜ୍ଞା। ଧର ଯଦି ତମେ ମୁଖ୍ୟମନ୍ତ୍ରୀ ହେଇଯାଅ, ଭାବିବ ତମେ ମୁଖ୍ୟମନ୍ତ୍ରୀ ହେଲ, ତ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମେ କେଉଁ କାମ କରିବ ଏବଂ କାହାକୁ ପ୍ରଥମେ ପ୍ରାଧାନ୍ୟ ଦେବ? ଛୋଟ ଗୋଟେ ବଡ଼ ପ୍ରଶ୍ନ ଟିକେ ପଚାରିଦେଲେ। ମୁଖ୍ୟମନ୍ତ୍ରୀଟି ହେଲେ ମୁଁ କେଉଁ କାମ କରିବି, କାହାକୁ ପ୍ରାଧାନ୍ୟ ଦେବି? ମୁଖ୍ୟମନ୍ତ୍ରୀଟିଏ ହେଲେ ମୁଁ ଫାର୍ଷ୍ଟ ଚେଷ୍ଟା କରିବି ନୁହେଁ, ସେଇଟା ହେଉଛି ପ୍ରାଣପ୍ରଣ ଦେଇକି ଲାଗିବି, ଜୀବନ ଦେଇକି ବି ଲାଗିବି। ପ୍ରଥମ ହେଉଛି ଯେତିକି ଆଦିବାସୀ ଏରିଆ, ଯେଉଁ ଏରିଆରେ ସରକାରୀର କୌଣସି ଯୋଜନା ପହଞ୍ଚି ପାରୁନି, ସେଇ ଏରିଆକୁ ଆଗେ ଡେଭଲପମେଣ୍ଟ କରିବି। ତାପରେ ହେଉଛି ଯେତିକି ଗରିବ ଗରିବ ଲୋକ, ସେମାନଙ୍କ ପାଖରେ ମୋର ସାହସ ହେଇକି ସାହାବାଡ଼ିଟି ହେଇକି ଠିଆ ହେବି। ତାପରେ ଯାଇକି ମୁଖ୍ୟମନ୍ତ୍ରୀ କଥା ମୁଁ ଭାବିବିନି, କାହିଁ ମୁଖ୍ୟମନ୍ତ୍ରୀ ଏତେ ବଡ଼ କଥା କାହିଁ ଭାବିବି? ଯୋଉ କରପ୍ସନ୍ ଦେଶରେ ବର୍ତ୍ତମାନ ଯୋଉ କରପ୍ସନ୍ ବଢ଼ିଛି, ଏ କରପ୍ସନ୍ ବା ପିସି କାରବାରକୁ ଅଟକାଇବା ପାଇଁ ଚେଷ୍ଟା କରିବ କି? ମୁଖ୍ୟମନ୍ତ୍ରୀ ହୁଅ ତାହେଲେ ଯୋଉ ପିସି କାରବାର ଚାଲୁଛି ବା ଯୋଉ ବ୍ଲକ ଅଧରେ ଯୋଉ ନେତାମାନେ ତଳତଳିଆ ନେତାମାନେ ଲୋକମାନଙ୍କର କାମ କରିବା ପାଇଁ ପିସି ମାଗୁଛନ୍ତି, ଏକୁ ଅଟକାଇବେ ନା ନା? ନିଶ୍ଚିତ ଆଜ୍ଞା, ଆମେ ତ ଅନ୍ୟର ଘୋର ବିରୋଧୀ। ଲାଞ୍ଚ କ'ଣ ପାଇଁ ନେବେ କୁହନ୍ତୁ ଆଜ୍ଞା? ସରକାର ତ ଆମକୁ ଦରମା ଦେଉଛନ୍ତି, ଆମେ ତ ଆମ ସାଲେରୀ ପାଉଛେ ସରକାରଠୁ, ପୁଣି ଗରିବଠାରୁ ଲାଞ୍ଚ ନେଇ କ'ଣ କରିବେ? ଗରିବମାନେ କେଉଁଠୁ ଆଣିକି ଦେବେ ଲାଞ୍ଚ? ଯେଉଁ ଲାଞ୍ଚ କଥା କହୁଛନ୍ତି ସେ ଲାଞ୍ଚକୁ ପ୍ରଥମେ ଆଗେ ଘୋର ବିରୋଧୀ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ଦରମା ବନ୍ଦ କରିଦେବ ତେବେ ଆପଣ ଲାଞ୍ଚ ନେଇପାରନ୍ତି, କାରଣ ସେଇଟା ଆପଣଙ୍କର ମଜୁରୀ। ଗଭର୍ଣ୍ଣମେଣ୍ଟ ତ ଆପଣଙ୍କୁ ମଜୁରୀ ଦେଉଛି, ପୁଣି ଲାଞ୍ଚ କଥା କ'ଣ? ତ ମୋର ଏଇଟା ଆପଣଙ୍କୁ ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ ରହିବ ଯେ ଆପଣମାନଙ୍କର ପିଇବା ପାଣି ସମସ୍ୟା ଏଠି ଅଛି ଆପଣ କହିଥିଲେ, ଆପଣ ପିଇବା ପାଣି କେତେ ବାଟରୁ ଆଣନ୍ତି, କେମିତି ଆଣନ୍ତି ଏବଂ ପିଇବା ପାଣି ପାଇଁ କେତେ ହଇରାଣ ହୁଅନ୍ତି? ପିଇବା ପାଣି ଯେଉଁ କହୁଛନ୍ତି, ପିଇବା ପାଣି ତ ହେଉଛି ଆମ ଗାଁରେ ଟ୍ୟୁବୱେଲ୍ ଦୁଇଟା ଥିଲା, ଦୁଇଟାରୁ ଗୋଟିଏ ଟ୍ୟୁବୱେଲ୍ ପୁରା ଅଚଳ, ପିଇବା ଉପଯୋଗୀ ନୁହେଁ, ସିଏ ପାନୀୟ ଜଳ ଉପଯୋଗୀ ପିଇବା ଉପଯୋଗୀ ନୁହେଁ। ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ଗୋଟିଏ ଟ୍ୟୁବୱେଲ୍ରେ ଆମେ ଆଜ୍ଞା ଯାଇକି ଗାଁରେ ଅଛି ପାଖରେ ଅଛି ଟ୍ୟୁବୱେଲ୍, ସେ ଗୋଟିଏ ଟ୍ୟୁବୱେଲ୍ରେ ଆମେ ସମସ୍ତେ ଆଜ୍ଞା ପାଣି ପିଉ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟକୁ କହିଲା ପରେ ବର୍ତ୍ତମାନ ଟ୍ୟୁବୱେଲ୍ କାମ ଚାଲିଛି, ଯେତିକି ଭଙ୍ଗା ଟ୍ୟୁବୱେଲ୍ ସବୁ ଥିଲା ପଡ଼ିଥିଲା ସେ ଭଙ୍ଗା ଟ୍ୟୁବୱେଲ୍ ସବୁ ରିପ୍ୟାରେସନ୍ ଚାଲିଛି, ତାପରେ ହେଉଛି ନୂଆ ଟ୍ୟୁବୱେଲ୍ ବି ଖୋଳା ହେଉଛି, ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ। ତାମାନେ ନୁହେଁ ଯେ ସରକାର ଦେଇଦେଲେ ଆମେ ସେତିକିରେ ସନ୍ତୁଷ୍ଟ ନୁହେଁ। ମୋ ଗାଁ ହେବା ସହିତ ମୋ ପଞ୍ଚାୟତ ବି ହେଉ, ମୋ ପଞ୍ଚାୟତ ହେବା ସହିତ ସମସ୍ତ ଗରିବ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ କି ସରକାରର ସହାୟତା ପାଇପାରୁନାହାନ୍ତି, ସରକାରର ଯେଉଁ କୌଣସି ଯୋଜନା ବି କରୁଛନ୍ତି, ମାଳମାଳ ଯୋଜନା କରୁଛନ୍ତି, ସେ ଯୋଜନାରେ କିଛି ଫାଇଦା ଉଠାଇ ପାରୁନାହାନ୍ତି। ମୋ ସରକାର ଯେତିକି ସବୁ ବିଭିନ୍ନ ପ୍ରକାର ଯୋଜନା ହେଇଛି ଆଜ୍ଞା, ସବୁ ସେ ଏହି ମିଡ଼ିଆ ମାଧ୍ୟମରେ ଆଜ୍ଞା ଅନୁରୋଧ କରିବୁ, ଆପଣ ଗୋଟିଏ ଗୋଟିଏ କର୍ମଚାରୀକୁ ପଠାଇକି ସବୁ ସବୁ ପଞ୍ଚାୟତର ସବୁ ସବୁ ଗରିବ ଲୋକମାନଙ୍କର ଦୁଃଖକୁ ନିବାରଣ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଏତିକି କହିବୁ। ତାପରେ ହେଉଛି ଏଇ ଯେଉଁ କାମ ସବୁ ମୋ ପଞ୍ଚାୟତରେ ହେଲେ ମୁଁ ବହୁତ ଖୁସି ହେବି। ମୋ ଗାଁରେ ଯେମିତି ବର୍ତ୍ତମାନ ଷ୍ଟାର୍ଟ ହେଉଛି, ମୋ ପଞ୍ଚାୟତରେ ଷ୍ଟାର୍ଟ ହେଉ, ମୋ ପଞ୍ଚାୟତରେ ଷ୍ଟାର୍ଟ ହେବା ସହିତ ମୋ ବ୍ଲକରେ ଷ୍ଟାର୍ଟ ହେଉ, ମୋ ବ୍ଲକରେ ଆରମ୍ଭ ହେବା ସହିତ ମୋ ଜିଲ୍ଲାରେ ବି ହେଉ, ମୋ ଜିଲ୍ଲାରେ ଆରମ୍ଭ ହେବା ସହିତ ମୋ ଓଡ଼ିଶାରେ ହେଉ, ସେତେବେଳେ ଯାଇକି ଆମେ ଖୁସି ହେବୁ ଆଜ୍ଞା, ବର୍ତ୍ତମାନ ଆମେ ଖୁସି ନୁହେଁ। ରାଜ୍ୟ ସରକାରଙ୍କ ବହୁ ଯୋଜନା ଅଛି, ଆପଣଙ୍କ ପାଖରେ କେଉଁ ଯୋଜନା ପହଞ୍ଚି ଆପଣମାନେ କେଉଁ ଯୋଜନାର ଫାଇଦା ଉଠାଇ ପାରିବେ? ଯେଉଁ କହୁଛନ୍ତି ରାଜ୍ୟ ସରକାରର ବହୁତ ଯୋଜନା, ରାଜ୍ୟ ସରକାର ଯୋଜନା କ'ଣ ଆଜ୍ଞା ଆମେ ଜାଣିନୁ, କାରଣ ଆମେ ଏମିତି ଜଙ୍ଗଲ ଭିତରେ ବସିଛୁ ନା ଆମକୁ କିଏ ଜଣଉଛନ୍ତି ନା ଆମେ ନିଜେ ଜାଣିଛୁ, ବୁଝିପାରିଲେ? ତାମାନେ ଆମେ କେଉଁ ଅଞ୍ଚଳରେ ଅଛୁ, କେମିତି ଅଞ୍ଚଳରେ ଅଛୁ, ଏଇ ଜିନିଷଟା ଆପଣ ଅନୁମାନ କରନ୍ତୁ। ଯେଉଁ ମାଳମାଳ ଯୋଜନା ଆମେ ଖାଲି ଶୁଣିଛୁ ଆଜ୍ଞା, ସେ କଥାଟା ବି ଆମେ କଥାରେ କହିଥିଲୁ, ମାଳମାଳ ଯୋଜନା ରାଜ୍ୟ ସରକାର ଆକ୍ଚୁଆଲି କ'ଣ ଯୋଜନା ଆମେ ଜାଣିନୁ, କେବଳ ଆମେ ଗୋଟିଏ ଜିନିଷ ଜାଣିଛୁ, ଆମେ ଟକିକିଆ ଚାଳ ପାଉଛୁ, ସେ ଯୋଜନା ଆମେ ବୋଲିକିନା ଜାଣିଛୁ ଆଜ୍ଞା। ଆମେ ଯିବୁ ଡିଲର ପାଖରେ, ଏଇଠି 2 କିଲୋମିଟର ଦୂରକୁ ଯିବୁ, ଚାଳ ଧରିକି ଆସିବୁ। ଆଉ ଯେଉଁ ଆବାସ ଯୋଜନା କହିଛନ୍ତି ଆଜ୍ଞା, ଆବାସ ଯୋଜନା ହଁ ହେଇଛି ଆମ ଗାଁରେ 90%, ଆମ ଗାଁରେ 10% ଲୋକ ଦେଲେ 90% ଲୋକ ଆମେ ଆଉ ସରକାର ଯୋଜନାରେ ଆମେ କିଛି ଲାଭ ଉଠାଇ ପାରିବୁ ଆଜ୍ଞା। ଆଉ ତ ବିଭିନ୍ନ ପ୍ରକାର ଯୋଜନା ଥିବ ଆଜ୍ଞା, ଯୋଜନା ବିଷୟରେ ଆମେ ଏତେ ଜିନିଷ ଆମକୁ ଜଣା ନାହିଁ, ଯେହେତୁ ଆମେ ଜଙ୍ଗଲ ଭିତରେ ବସିଛୁ, ନା ଆମ ପାଖକୁ କିଏ ଆସନ୍ତି ନା ମୁଁ କିଏ କୁହନ୍ତି, ନା ଆମେ କେମିତି ଜାଣିବୁ? ଏଠି ତ ଆଜ୍ଞା କେହି ଆସିବାର ନାହିଁ, ତ ରାସ୍ତା ତ ନାହିଁ ଆସିବ କି, ଆମେ ଯୋଜନା ବିଷୟରେ ଜାଣିବୁ ଆଗ। ଧନ୍ୟବାଦ। ଆପଣଙ୍କର ଶେଷ ପ୍ରଶ୍ନ ଏଠି ମୋର ରହିବ ଯେ ଆପଣମାନେ ଯୋଜନା ଆପଣଙ୍କ ପାଖରେ ପହଞ୍ଚିନି ନା ସରକାର ଆପଣମାନଙ୍କୁ ହେଳା କରିଛନ୍ତି, ଏଥିପାଇଁ କାହାକୁ ଦାୟୀ? ଯୋଜନା ସେଠି କରୁଛନ୍ତି, ସରକାର କରୁଛନ୍ତି ଯୋଜନା, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି, କାରଣ ପ୍ରତାରଣା ପାଖରେ ଯୋଜନାର ପୁରା ଟୋଟାଲ ଅଟକି ଯାଇଛି, ଗୋଡ଼ ହାତ ବାନ୍ଧିକି ଆଜ୍ଞା ପକାଇ ଦେଇଛନ୍ତି, ପ୍ରତାରଣା ପାଖରେ ଯୋଜନା ଅଟକି ଯାଇଛି, ଆଉ ଆମ ପାଖରେ ପହଞ୍ଚିବ କେମିତି? ସେ
ତେଲିଆ ମୁଣ୍ଡରେ ତ ଏଠି ତେଲ। ଆଉ ଆମକୁ ପଚାରେ କି ଆଜ୍ଞା କହୁନାହାନ୍ତି, ଆମେ ତ ସାଧାରଣ ମଳି ମୁଣ୍ଡିଆ ଗରିବ ଲୋକ, ଦେଖୁଛନ୍ତି ଜଙ୍ଗଲ ଭିତରେ ପଡ଼ିକି ରହିଛୁ, ଆମକୁ ପଚାରିବା କିଏ କହିଲେ, କେହି ପଚାରିବାର ନାହିଁ ଆଜ୍ଞା। ଦେଖୁଛନ୍ତି ତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚିନି ଯୋଜନା। ବିକାଶର କଥା କହୁଥିବା ସରକାର ଏଇଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। କଟକରୁ 30 କିଲୋମିଟର ଦୂର କରଞ୍ଜୀ ପଞ୍ଚାୟତ ନୂଆସାହି ଅଞ୍ଚଳରେ ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଇ ଅଞ୍ଚଳର ବିକାଶ କେବେ ହେଉଛି। ସରକାର ଏଇଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି କେବେ ଲୋକଙ୍କର ବିକାଶ କଥା ଚିନ୍ତା କରୁଛନ୍ତି? ନୂଆସାହିରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।